ନମସ୍କାର ଆଜ୍ଞା, ମୁଇଁ ଆପଣଙ୍କର ସେଇ କୋରାପୁଟିଆ କମେଡିଆନ ଟୁନା ଟଣ୍ଟନ ଆଉ ଘରେ ବସିଛୁ। ଯାଉ ଆମେ କଳାକାର ମାନେ ତ ଲକଡାଉନ ଚାଲିଛି, ଏଇ ଯୋଉ ଫୋକସ ପ୍ଲସ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି ସେଇ ଫୋକସ ପ୍ଲସକୁ ମୁଁ ଧନ୍ୟବାଦ ଦଉଛି। ଆମ ଭଳିଆ କଳାକାର ମାନେ ମନେ ପକେଇକି ଫୋନ କରିଛନ୍ତି ଏବଂ ଏଇ ଫୋକସ ପ୍ଲସ ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି କରିଦିଅନ୍ତୁ, ଲାଇକ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ଦେଖନ୍ତୁ। ଅତି ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଦିଆହଉଛି। ଆପଣ ଅନୁରୋଧ କରୁଛି ଫୋକସ ପ୍ଲସ ଦେଖନ୍ତୁ। ଆଜ୍ଞା, ଯାହା ହଉ ଆପଣମାନେ ଜାଣିଥିଲେ ଯେ କଳାକାର ମାନେ ତ ଘରେ ବସି ପଡ଼ିଲେ ମାନେ ଭଲ ଲାଗି ନାହିଁ, ନିଜ ନିଜର ପାଇଥିବା ପ୍ରାଇଜ ଗୁଡ଼ିକ ସେ ପାଇଥିବା ସାର୍ଟିଫିକେଟ ଗୁଡ଼ିକ ପୁଛାପୁଛି କରି ବସିଛୁ ଆଉ କିଛି ତ ଆଉ କାମ ନାହିଁ। ଚାରିଆଡ଼େ ଲକଡାଉନ ମାନେ ଜନଶୂନ୍ୟ, ତଥାପି ସରକାର ଆମର ବହୁତ ପଦକ୍ଷେପ ନେଉଛି ଆଜ୍ଞା, ନେଉଛନ୍ତି ମଧ୍ୟ। ଜିଲ୍ଲା ପ୍ରଶାସନ, ଶାସକ ଦଳ, ବିରୋଧୀ ଦଳ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗିଛନ୍ତି, କିନ୍ତୁ କରୋନାକୁ ଭାରତରୁ ଦୂର କରିବେ ସେଥିପାଇଁ ଆମ ସରକାର ବି ବଢିଆ ନିୟମ କରିଛନ୍ତି। ରାମାୟଣ ଆଉ ମହାଭାରତ ଦଉଛି ଦେଖନ୍ତୁ ବୋଲି କହୁଛି। ଖାଲି ଆପଣ ରାମାୟଣ ମହାଭାରତ ଦେଖିଲେ ହବନି ଆଜ୍ଞା, ତାଙ୍କର ଶିଖନ୍ତୁ ବି। ରାମାୟଣ କଣ କହୁଛି ଯେ ଭାଇ ଭାଇ ଭିତରେ କେମିତି ସମ୍ପର୍କ, କେମିତି ପିତୃର ସତ୍ୟ ରକ୍ଷା ଲାଗି ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ଏଠି ସବୁ ସତ କଥା କୁହନ୍ତୁ, ଘରେ ରୁହନ୍ତୁ, ସ୍ତ୍ରୀ ବାପା ମା ବାପା ସତ କଥା କୁହନ୍ତୁ, ସତ୍ୟ ପ୍ରତିପାଦନ କରନ୍ତୁ। ଆଉ ଗୋଟେ କଥା ଆଜ୍ଞା, ରାମାୟଣର 3ଟା ଜିନିଷ, ଯେତେବେଳେ ବଳିକୁ ଡାକିଥିଲା ସୁଗ୍ରୀବ ଯୁଦ୍ଧ କରିବା ବୋଲି, ସେତେବେଳେ ବଳିର ସ୍ତ୍ରୀ ତାକୁ କହିଥିଲା ଯେ ସ୍ୱାମୀ ତୁମେ ବାହାରକୁ ଯାଅନି, ଆଜି ସୁଗ୍ରୀବ ଚିତ୍କାର କରି ଡାକୁଛି ମାନେ ପଛରେ କିଛି କାରଣ ଥିବ। ତଥାପି ବଳି ଶୁଣିଲା ନାହିଁ, କବାଟ ଫିଟି ପୁରା ବାହାରକୁ ଆସିକି ମୃତ୍ୟୁବରଣ ହୋଇଥିଲା ବଳିଙ୍କର। ତେଣୁ କରୋନା ଏବେ ଦାଣ୍ଡରେ ଡାକୁଛି ବୋଲି ଆମେ ଯଦି ଦାଣ୍ଡକୁ ଯିବା ବଳି ବଳି ମୃତ୍ୟୁବରଣ ପଡିବା, ଏଇ କଥା ରାମାୟଣ ଶିଖଉଛି। ଆଉ ଗୋଟେ ସେ କଥା ଶିଖଉଛି, ନରେନ୍ଦ୍ର ମୋଦି କହିଥିଲେ ଲକ୍ଷ୍ମଣ ଗାର ଟାଣିକି ଘର ଭିତରେ ରୁହନ୍ତୁ, ଠିକ ସେମିତି ରାମାୟଣରେ ଦେଇଛି। ଯେତେବେଳେ ମୃଗିବାକୁ ଗଲେ ରାମଚନ୍ଦ୍ର ଚାଲିଗଲେ, ଲକ୍ଷ୍ମଣ ସୀତାଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ, କହିଲେ ମା ସୀତା ଦେବୀ ଏଇ ଗାର ଡେଇଁବାକୁ ମନା କରିଥିଲେ, ତଥାପି ସୀତା ଲକ୍ଷ୍ମଣ ରେଖା ଡେଇଁଲେ ହରଣ ହେଇଗଲେ। କରୋନା ସେମିତି ଆମକୁ ଜଗିଛି, ଆମେ ଲକ୍ଷ୍ମଣ ରେଖା ଡେଇଁବା ନାହିଁ, ଘର ଭିତରେ ରହିବା। ଯଦି ଡେଇଁବା କରୋନା ଜଗିଛି, କରୋନା ରୂପୀ କି ରାବଣ ଜଗିଛି ଆମକୁ ଟାଣି ନେଇଯିବା ପାଇଁ, ହରଣ କରିବା ପାଇଁ, ଏଇଟା ଶିଖିଲେ। ତୃତୀୟ କଥା ଆଉ ଗୋଟେ ଶିଖିଲେ ଆଜ୍ଞା, କୁମ୍ଭକର୍ଣ୍ଣ ଶୋଇଥିଲା, ଘର ଭିତରେ ଥିଲା, ସୁରକ୍ଷିତ ଥିଲା, କିନ୍ତୁ କୁମ୍ଭକର୍ଣ୍ଣକୁ ଡାକିକି ନେଲେ, ଉଠେଇକି ନେଲେ, ସିଡ଼ି ପକେଇକି ତା ଉପରେ କୁଦା ଚକୁଟା କରି ହାତୀ ଲଗେଇକି ଟଣେଇକି ନେଇକି ବାହାରକୁ ଘରୁ ବାହାରକୁ ବାହାର କଲେ ମରିଗଲା, କୁମ୍ଭକର୍ଣ୍ଣର ଜୀବନ ଗଲା। ତେଣୁ ଆମେ ବି କୁମ୍ଭକର୍ଣ୍ଣକୁ ନିନ୍ଦା କରିବାନି, ଏବେ କୁମ୍ଭକର୍ଣ୍ଣର ନୀତି ଧରିବା, ଘରେ ଶୋଇବା, ଘର ସମ୍ପର୍କ ବଢ଼େଇବା, ଘରେ ରହିବା, ତାହେଲେ ବଞ୍ଚିବା। ଯାହା ହଉ, ଫୋକସ ଏଇ ଯୋଉ ଫୋକସ ପ୍ଲସ ଚ୍ୟାନେଲ ମୋତେ ମନେ ପକେଇଥିବାରୁ ସେଇ ସମସ୍ତ କର୍ମକର୍ତ୍ତାଙ୍କୁ, ଓଡ଼ିଶାର ସମସ୍ତ ଦର୍ଶକଙ୍କୁ, ଯେଉଁମାନେ ଚ୍ୟାନେଲ ଦେଖୁଛନ୍ତି ସମସ୍ତଙ୍କୁ, ଏ ଟୁନା ଟଣ୍ଟନ ରାୟଗଡ଼ାରୁ ପୁଣି ଆଉ ଥରେ ନମସ୍କାର କରୁଛି, ମୁଣ୍ଡିଆ ମାରୁଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏଇ ଚ୍ୟାନେଲ ଦେଖି ଆପଣମାନେ ମନୋରଞ୍ଜନ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।